ଭାବନୀ ଜିଲ୍ଲା କୁକସରା ବ୍ଲକ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅଞ୍ଚଳର ବୁଦ୍ଧିଜୀବୀ ସଚେତନ ନାଗରିକଙ୍କ ମିଳିତ ଉଦ୍ୟମରେ ଜୁନାଗଡ଼ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳପଥ ସଂଯୋଗକରଣ ପାଇଁ ତ୍ରିନାଥ ଠାକୁରଙ୍କ ସଭାପତିତ୍ୱରେ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ରେଳପଥର ଅଞ୍ଚଳରେ ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ 22 ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏକ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ ଶିବ ପ୍ରଧାନୀ, ମୀନକେତନ ପ୍ରଧାନୀ, ସୁଶାନ୍ତ ବେହେରା, ପଞ୍ଚକ ପୋଡ଼, ଋତୁ ମାଝୀ, ପ୍ରମୋଦ ପ୍ରଧାନୀ, ଭଜ ବେମାନ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।